ମର୍ଣ୍ଣିଂ ସୋଜ୍ ଦ ଡେ ଏଇଟା ଆମେମାନେ ସମସ୍ତେ ପିଲାଦିନ ଶୁଣି ଆସିଛେ। ଏହାର ମହତ୍ତ୍ୱ ମଧ୍ୟ ଅଛି। ଯଦି ସକାଳଟି ଭଲରେ ଯାଏ ତାହେଲେ ଦିନ ସାରା ଭଲ ହୁଏ। ଯଦି ସକାଳୁ ଆମେ ପ୍ରଡକ୍ଟିଭ ଏନର୍ଜେଟିକ୍ ରହିବା ତାହେଲେ ପୁରା ଦିନ ଆମେ ପ୍ରଡକ୍ଟିଭ ଆଉ ଏନର୍ଜେଟିକ୍ ରହିପାରିବା। ଶରୀରକୁ ଯଦି ଆପଣ ସକାଳୁ ଭଲରେ ଖେୟାଲ ରଖୁଛନ୍ତି ବା କିଛି ଛୋଟ ଛୋଟ ଅଭ୍ୟାସରେ ପରିବର୍ତ୍ତନ ଆଣୁଛନ୍ତି ତାହେଲେ ଆପଣ ଦିନ ସାରା ଉତ୍ସାହିତ ଏନର୍ଜେଟିକ୍ ଆଉ ଆଗ ଅପେକ୍ଷା ଅଧିକ ପ୍ରଡକ୍ଟିଭ ହେଇପାରିବେ। ମୁଁ ଏଇ ଭିଡିଓରେ ଏହିପରି ପାଞ୍ଚଟି ସରଳ ଉପାୟ କହିବି ବା ପାଞ୍ଚଟି ସରଳ ଅଭ୍ୟାସ କହିବି ଯାହାକୁ ଯଦି ଆପଣମାନେ ଆପଣାଉଛନ୍ତି ତାହେଲେ ଆପଣଙ୍କର ଶରୀର ଆଗ ଅପେକ୍ଷା କାଫି ଫିଟ୍ ହେଇପାରିବ ଆଉ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢିପାରିବ। ଏହି ଛୋଟ ଛୋଟ ଅଭ୍ୟାସଟି ଆଗକୁ ଆସୁଥିବା ବଡ ବଡ ରୋଗରୁ ମଧ୍ୟ ଆପଣମାନଙ୍କୁ ରକ୍ଷା କରିପାରିବ। ତାହେଲେ ଏହି ଭିଡିଓଟି ପୁରା ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଜରୁରୀ ହେଇପାରେ। ଡେରି ନ କରି ଚାଲନ୍ତୁ ଡିଟେଲ ଡିସ୍କସନ କରିବା ଏହି ପାଞ୍ଚଟି ଅଭ୍ୟାସକୁ। ତାହେଲେ ଏହି ପାଞ୍ଚଟି ଅଭ୍ୟାସ ଭିତରୁ ପ୍ରଥମ ଅଭ୍ୟାସଟି ହଉଛି ସକାଳୁ ଉଠୁ ଉଠୁ ଆପଣମାନଙ୍କୁ ଭିଡ଼ି ମୋଡ଼ି ହେବା ଦରକାର। ଏଇଟା ଗୋଟେ ନ୍ୟାଚୁରାଲ ବଡିର ଟେଣ୍ଡେନ୍ସି, ଗୋଟେ ନ୍ୟାଚୁରାଲ ପ୍ରୋସେସ ଯୋଉଟା କି ବଡିକୁ ଆକ୍ଟିଭ କରାଇଥାଏ। ଦେଖିଥିବେ ବହୁତ ପଶୁମାନେ ମଧ୍ୟ ଭିଡ଼ିମୋଡ଼ି ହେଇଥାନ୍ତି। ଏଇଟା ବଡିର ରକ୍ତ ସଞ୍ଚାଳନକୁ ବଢାଇଥାଏ, ବଡିକୁ ଏନର୍ଜେଟିକ କରାଇଥାଏ, ବ୍ରେନକୁ ସିଗ୍ନାଲ ଦିଏ ଯେ ବର୍ତ୍ତମାନ ଆକ୍ଟିଭେଟ ହେବାର ସମୟ ଆସିଯାଇଛି ବା ବଡି ଆକ୍ଟିଭେଟ ହେଇଯାଇଛି। ବହୁତ କେସରେ ଆପଣମାନେ ମାର୍କ କରିଥିବେ, ବହୁତ ଜିମ୍ରେ ମଧ୍ୟ ମାର୍କ କରିଥିବେ, ହଠାତ୍ ବଡି କାର୍ଯ୍ୟ କରିବା ଦ୍ୱାରା ହାର୍ଟ ଆଟାକ୍ ବା ହାର୍ଟ ଷ୍ଟ୍ରୋକ୍ ମଧ୍ୟ ହେଇଥାଏ। ବହୁତ ନ୍ୟୁଜରେ ଆପଣ ଦେଖିଥିବେ କିଛି କିଛି ଲୋକ ସକାଳୁ ଉଠିକି ହଠାତ୍ ଟଏଲେଟ୍ କରିବାକୁ ଯିବା ସମୟରେ ତାଙ୍କର ହାର୍ଟ ଚୋକ୍ ହେଇଯାଏ ବା ହାର୍ଟ ଷ୍ଟ୍ରୋକ୍ ହେଇଥାଏ। ତାହେଲେ ଏଇଟା କଣ ପାଇଁ କି? ବଡି ହଠାତ୍ କୌଣସି କାର୍ଯ୍ୟକୁ ଆଡପ୍ଟ କରିପାରେ ନାହିଁ, ତେଣୁ ଆପଣ ବସିକି ହଉ କିମ୍ବା ଶୋଇକି ହଉ ଆଗେ ନିହାତି ଭିଡ଼ିମୋଡ଼ି ହେବା ଦରକାର। ଏହା ଶରୀର ପାଇଁ ବହୁତ ଭଲ। ଆମ ଯୋଗ ଶାସ୍ତ୍ରରେ ମଧ୍ୟ ବହୁତ ବର୍ଷ ପୂର୍ବରୁ ଭିଡ଼ିମୋଡ଼ି ହେବାର ପ୍ରଥା ଅଛି। ମର୍କଟାସନ ଆପଣମାନେ ଶୋଇ ଶୋଇ କରିପାରିବେ, ଆପଣମାନେ ବିଭିନ୍ନ ପ୍ରକାର ୟୋଗା ପୋଜ୍ ଶୋଇକି ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର ଷ୍ଟ୍ରେଚିଂ କରିବା ପରେ ଆପଣ ଉଠିପାରିବେ। ସବୁଠାରୁ ସହଜ ଆଉ ସବୁଠାରୁ ଆରାମସେ ଆପଣ ବସିକି ବା ଶୋଇକି ଷ୍ଟ୍ରେଚିଂ କରିକି ଆପଣ ଉଠିପାରିବେ। ବ୍ଲଡ୍ ପ୍ରେସର କମିଥାଏ ଆଉ ହାର୍ଟ ଷ୍ଟ୍ରୋକର ସମ୍ଭାବନା ମଧ୍ୟ କମିଥାଏ। ବ୍ଲଡ୍ ସର୍କୁଲେସନ ବଢିବା ଯୋଗୁଁ ବଡି ଅଧିକ ଏନର୍ଜେଟିକ୍ ମଧ୍ୟ ହେଇଥାଏ। ତାହେଲେ ଇଏ ତ ଗଲା ପ୍ରଥମ ଅଭ୍ୟାସ। ସେକେଣ୍ଡ ଅଭ୍ୟାସଟି ହଉଛି ଉଠିକି ସାଙ୍ଗେ ସାଙ୍ଗେ ମୋବାଇଲ କିମ୍ବା ଟିଭି ଆପଣମାନେ ଦେଖିବେ ନାହିଁ। ଏହାଦ୍ୱାରା ଆଖିକୁ ବହୁତ ବେଶୀ ରେଜ୍ ବା ବହୁତ ହାଇ ବିମ୍ର ରେଜ୍ ଆଖି ଉପରେ ପଡ଼ିଥାଏ। ନର୍ମାଲି ଶୋଇବା ପରେ ଆମର ରେଟିନା ବହୁତ ଦୁର୍ବଳ ଥାଏ ଆଉ ସେଇ ସମୟରେ ଯଦି ଆମେ ମୋବାଇଲ ବା ଟିଭି ଦେଖିଥାଉ ତାହେଲେ ଆମ ରେଟିନା ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସିମ୍ପଲ ହାତକୁ ଆପଣମାନେ ଘଷିକି ଏହିପରି ଆଖି ଉପରେ ରଖିବେ। ହାତର ଘର୍ଷଣ ଦ୍ୱାରା ଯୋଉ ତାପ ବାହାରିଥାଏ, ଯୋଉ ହିଟ୍ ଜେନେରେଟ୍ ହେଇଥାଏ, ସେଟା ଆମ ଆଖିକୁ ରିଲାକ୍ସ କରେ। ତାପରେ ଆପଣମାନେ 10-15 ଥର ଆଖିରେ ଛିଟା ମାରିବେ। ଆଖିରେ ଛିଟା ମାରିବା ପୂର୍ବରୁ ଧ୍ୟାନ ଦିଅନ୍ତୁ ପାଟିରେ ଫୁଲ୍ ପାଣି ଆପଣ ରଖିବେ। ପାଟିରେ ପୁରା ପାଣି ରଖିବା ପରେ ଆପଣ ଆଖିକୁ 10-15 ଥର ପାଣି ଛିଟା ମାରିବେ। ଆଖିକୁ ଖୋଲା ରଖିକି ପାଣି ଛିଟା ମାରିବା ଦ୍ୱାରା ଆଖି ଭିତରର ଦୃଷ୍ଟିଶକ୍ତି ବଢିଥାଏ, ଆଖି ଭିତରରେ ଯୋଉ ଇରିଟେସନ ଡ୍ରାଏ ଆଇଜ୍ର ଟେଣ୍ଡେନ୍ସି ଥାଏ ସେଟା କମିଥାଏ। କାହିଁକି ନା ଆଜିକାଲି ଲାଇଫ ଷ୍ଟାଇଲରେ ବହୁତ ମୋବାଇଲ ଆମେ ଚଲଉଛୁ, ବହୁତ ଆମର ସ୍କ୍ରିନ୍ ଟାଇମ୍ ବଢିଯାଉଛି। ଲ୍ୟାପଟପ୍ରେ କାମ କରିବା ତ ବହୁତ ଜଣଙ୍କର ଜବ୍ ପ୍ରୋଫାଇଲ୍ ଭିତରେ ଆସେ, ଅଲରେଡ଼ି ଆଖି ଉପରେ ବହୁତ ଚାପ ପଡ଼ିଥାଏ। ସେଥିପାଇଁ କି ସକାଳୁ ଉଠୁ ଉଠୁ ଆପଣ ଭଲ ଭାବରେ 15-20 ଥର ପାଣି ଛିଟା ମାରିବେ। ଯଦି ଆପଣ ଉଠିକି ସାଙ୍ଗେ ସାଙ୍ଗେ ନ କରିପାରୁଛନ୍ତି ତାହେଲେ ଗାଧୁଆ ସମୟରେ ମଧ୍ୟ ମାରିପାରିବେ। ଆଉ ଗୋଟେ ସବୁଠୁ ଜରୁରୀ କଥା ହେଲା, କେବେ ବି ଉଷୁମ ପାଣି କିମ୍ବା ଗରମ ପାଣି ଆଖିରେ ଛିଟା ମାରିବେ ନାହିଁ। ନର୍ମାଲ କିମ୍ବା ଥଣ୍ଡା ପାଣି ଆପଣ ଆଖିରେ ପାଣି ଛିଟା ମାରିପାରିବେ। ଇଏ ତ ଗଲା ସେକେଣ୍ଡ ନିୟମ। ଥାର୍ଡ ନିୟମଟି ହଉଛି ଆପଣମାନେ ପେଟିକିରି ପାଣି ପିଇବେ। ଗୋଟେ ଗ୍ଲାସ, ଦୁଇ ଗ୍ଲାସ, ତିନି ଗ୍ଲାସ, ଚାରି ଗ୍ଲାସ, ଯେତିକି ଆପଣ ମ୍ୟାକ୍ସିମମ୍ କ୍ୟାପାସିଟି ଆପଣମାନେ ପାଣି ପିଇବେ। କାରଣ ଶୋଇବା ଦ୍ୱାରା 6-7 ଘଣ୍ଟା ବଡି ରେଷ୍ଟ ନେଇଥାଏ ଆଉ ବଡି ସେତେବେଳେ ଅଲରେଡି ଫାଷ୍ଟିଂ ମୋଡ଼ରେ ରହିଥାଏ, ବଡି ଡିହାଇଡ୍ରେଟେଡ୍ ହେଇଯାଇଥାଏ। ସେଥିପାଇଁ କି ପ୍ରଥମେ ଆପଣମାନେ ପାଣି ପିଇବା ନିହାତି ଦରକାର। ପାଣି ପିଇବା ଦ୍ୱାରା ବଡିର ହିଟ୍ କମିଥାଏ ଆଉ ଧ୍ୟାନ ଦିଅନ୍ତୁ ପାଣି ଅଳ୍ପ ଅଳ୍ପ କରିକି ପିଇବେ। ରିଲାକ୍ସଡ ହେଇକି ବସିକି ଆରାମସେ ଆପଣ ପାଣି ପିଇବେ। ବହୁ ଜଣ ପଚାରନ୍ତି ଥଣ୍ଡା ପାଣି ପିଇବୁ ନା ଗରମ ପାଣି, ଇଏ ଡିପେଣ୍ଡ କରୁଛି ଆପଣଙ୍କର ଯଦି ମେଟାବଲିଜମ୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି ତାହେଲେ ହାଲକା ଉଷୁମ ପାଣି ମଧ୍ୟ ପିଇପାରିବେ, ୱେଟ୍ ଲସ୍ରେ ମଧ୍ୟ ଏଇଟା ହେଲ୍ପ କରିଥାଏ। ଆଉ ସାଧା ପାଣି ଆପଣ ସକାଳୁ ପିଇବେ ତ
तंबा पात्र रखा जायतिबा पानी को आपण डायरेक्ट गरम करके मध्य हल्का उषुम करके मध्य पी परिबे आउ एई पानीटा आमर बॉडी पे बहुत भल आपण निश्चिंत सकाळ उठिके भल भाबरे पानी पियंतु। चतुर्थ नियमटे होउछि ऑयल पुलिंग। बहुत गुड़े वीडियो रे भी मुझे ऑलरेडी कही आईटा भी सकाळ सकाळ निहाती आपण माने एटा को ट्राई करंतु। ऑयल पुलिंग होउछि आई ब्रेथ रो गोटे बहु पुरातन नियम, एटा कोनोसी नुआ नियम नुहे। एहाको गोधोस बा कावला वली आई ब्रेथ रे वर्णना करा जायछि। ऑयल पुलिंग रो सिंपल टेक्निक हैला पाटी भितरे थिबा जेकोनोसी कीटाणु आ जीवाणु पाटी भितरे थाए ताहा ऑयल पुलिंग द्वारा बाहरी जाए। बहुत जन या द्वारा बेनिफिट मध्य पाइछन्थे। बहुत जन कमेंट मुझे ऑलरेडी पाइछि जे सेमानकर बहु वर्ष धरे जमी थिबा जो प्लाक गुड़िक बा मैला गुड़िक जो दांत साइड रे जमी कि कैल्सिफाइड होइ जते सेमाने ऑयल पुलिंग टेक्निक करुछन्थे बोली सिगुड़िक चली जाइछि। कोनोसी एक्सपेंसिव माउथ वाश यूज न करके आपण मार्केट रे मिलुथबा वर्जिन नड़िया तेल बा राशि तेल बा पेड़ा जाइथबा सोरिष तेल को पाटी भितरे 15-20 मिनट पर्यंत ऑयल पुलिंग करि परिबे। ऑयल पुलिंग किपरि करिबे, पाटी भितरे रे आपण गोटे चम्मच रो ऑयल नेले ताको भल भाबरे कुली करिबे। ताको सेही पर्यंत कुलकुली करिबे जे पर्यंत 15-20 मिनट न होइ जायछि। सेति भितरे आपण निजर अन्यन्य नित्यकर्म मध्य सारि परिबे। सेटा को करिबा भितरे आपण को गोटे जगह बसिकी केवल सेही काम रे एंगेज न हेले भी चलिबो। अन्यन्य आपण नित्यकर्म करथुवा अवस्था रे मध्य ऑयल पुलिंग करि परिबे। 15-20 मिनट परे सेही ऑयल टी को आपण फोपड़ देबे, ताको भितर को नेबे नाही। एही ऑयल द्वारा बहुत जीवाणु आ कीटाणु पाटी भितर बाहर जायते। कारण पाटी भितर थिबा जीवाणु आ कीटाणु रो टेंडेंसी बा सेमानकर नेचर ऑयली हेथाय। कंटा जमती कंटा को काढ़ी थाए से ही परी पाटी रे जो आपण तेलटा को कुली करचंते से ही तेल आपणकर पाटी भितर थिबा ऑयली कीटाणु जीवाणु को मिसिकी काढ़ी दे थाए। सेति पे आपणकर पाटी दुर्गंध मुक्त हेते। आपणकर फेशियल जदि रिंकल्स आसरे टेंडेंसी होचे सेटा दूर हेते। फेस मसल रे बहुत भलो एक्सरसाइज हेते। कोलाजन बूस्ट अप हेते। आपण वार्धक्य मध्ये जल्दी आसिबोनी। बहुत स्टडीज मध्ये देखा जाय छे जो माने ऑयल पुलिंग रेगुलरली करै छथि सेमानकर सिगरेट खाइबा बा पान बीड़ी तंबाकू खाइबार टेंडेंसी मध्ये दूर हो जाय छे। ताले भाबंतो गोटे छोट जिनस केते लाभ आपनको प्रदान करि परो छे। आयुर्वेद हिसाब रे जदि आपन साइनस रो प्रॉब्लम अछि बा ठंडा टेंडेंसी अछि ताले आपन सोरिष तेल यूज करंतु ऑयल पुलिंग पे। बा पेट सबबले गैस होउछि ताले आपन माने राशि तेल यूज कर परबा ऑयल पुलिंग पे। जदि आपणकर एसिडिटी बा ब्लोटिंग रो समस्या सबबले रहउछि ताहाले आपण नडिया तेल वर्जिन नडिया तेल मध्य यूज कर परिबे। एही सब तेल भितरे आपण गोटे बुंदार लवंग तेल मध्य मिसै परिबे। एहा द्वारा पाटी भितरे बा दांत मूल रे हेउथबा जेकोनसे समस्या रो समाधान आपण माने पाइ जेबे। 10-15 मिनट ऑयल पुलिंग कला परे भल भाबरे दांत को ब्रश कर देबे आ जिभ को परिष्कार करिबे। ये कला चतुर्थ टेक्निक। फिफ्थ आउ सबुठ अधिक इम्पोर्टेंट अभ्यास होउछि फर्स्ट मिल। प्रथम मिल जोटा आपण खाइबे सेटा बहुत जरूरी हेथाय। सकाळे पेट खाली थिबा अवस्था रे जहाँ भी आपण खाइबे सेटा बॉडी बहुत भल भाबरे अब्सॉर्ब करथाय। सेथिपाई कि आपण प्रथम मिलटा बहुत दरकारी शरीर पई। शरीर भितरे अनेक प्रकार समस्या थाय जहाँ सकाळे प्रथम खाद्य ही तार समाधान करि पारे। ताहले कौन कौन समस्या आउ को समस्या रे को टाइप रा खाद्य खाया कथा मु एटी शॉर्ट रे आपनको कहयाक जाउछि। जदि आपनकर पेट बढी जाउछि बा मोटापर समस्या आछि ताहले सकाळे आपण अश्वगंधा रो पत्र रो रस पी परिबे। एटा फर्स्ट मिल रे आपण नै परिबे। जदि आपनकर लिवर रे प्रॉब्लम अछि बा फैटी लिवर भली समस्या देखा जाउछि ताहले सकाळे रो फर्स्ट मिल रे आपण आखु रस नै परिबे। जदि आपनक शरीर रे ऑस्टियोपोरोसिस रो प्रॉब्लम अछि हाडर दुर्बल होइ जाउछि ताहले आपण माने सकाळे दही रे गोटे चिमटा बा 1/4 चम्मच रो पान दुकान मिलथवा चूना पके के खाई परिबे जोटा कि आपणकर हाड़ को मजबूत करिबो कैल्शियम डेफिशिएंसी को दूर करिबो। जदि चुट्टी झड़ीबार समस्या रहउछे ताहाले सकाळ सकाळ 5-6 भुर्सङ पत्र चोबै के खाइबे। फ्रेश भुर्सङ पत्र 5-6 जदि सकाळ आपण चोबै खाउछन्ते ताहाले चुट्टी झड़ीबार समस्या धीरे धीरे दूर होइ जायतै। जदि मेमोरी बढ़िया को चाहउछन्ते ताहाले ब्रह्म रसायन रस रो गोटे चामच पानी रे गोळै के आपण सकाळे पी परिबे। ए ब्रह्म रसायन रस रो लिंक मु डिस्क्रिप्शन बॉक्स रे दे देबी। बहुत जन कहिबे जदि सबगुडी को खाद्य आमे एकाठी खाइबो बा
ଦିନେ ଛାଡ଼ି ଦିନେ ଖାଇବୁ ତାହେଲେ କ'ଣ ଏଇଟା ଠିକ୍ ହବ ନା? ଯଦି ଆପଣମାନେ ଏହିପରି ସମସ୍ୟାର ସମାଧାନ ପାଇବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ସମସ୍ୟା ହିସାବରେ ହିଁ 2 ମାସ ଆଟଲିଷ୍ଟ ସେହି ଖାଦ୍ୟଟିକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଯଦି ସମସ୍ୟା ଗୋଟିଏରୁ ଅଧିକା ଥାଏ ତାହେଲେ କ'ଣ କରାଯିବ? ଯଦି ଜଣଙ୍କର ଚୁଟି ଝଡ଼ୁଥିବ ଆଉ ତାର କ୍ୟାଲସିୟମ ଡେଫିସିଏନ୍ସି ବି ଥିବ ତାହେଲେ ସେଇ କ୍ଷେତ୍ରରେ ସେ କ'ଣ କରିବ? ସେଇ କ୍ଷେତ୍ରରେ ତାକୁ ଡିସାଇଡ୍ କରିବାକୁ ପଡ଼ିବ ଯେ ତାର ଚୁଟି ଝଡ଼ିବା ସମସ୍ୟାଟା ବେଶୀ ଇମ୍ପୋର୍ଟାଣ୍ଟ କିମ୍ବା ତାର ହାଡ଼ ପୋରିଆ ହେଇଯାଉଥିବା ସମସ୍ୟାଟା ବେଶୀ ଇମ୍ପୋର୍ଟାଣ୍ଟ। ସେହିପରି ସମସ୍ୟାଟିକୁ ପ୍ରାୟୋରିଟାଇଜ୍ କରିକି ପ୍ରଥମେ 2 ମାସ ସେଇ ପ୍ରାୟୋରିଟି ଦବା ବାଲା ସମସ୍ୟାକୁ ପ୍ରଥମେ ସମାଧାନ କରିବାକୁ ପଡ଼ିବ। ସେହି ସମସ୍ୟାର ସମାଧାନ ହେବା ପରେ ବା ସେକେଣ୍ଡ ପ୍ରାୟୋରିଟିରେ ଥିବା ସମସ୍ୟାର ସମାଧାନ କରିପାରିବେ। ତାହେଲେ ଆଗେ ଆପଣ ହାଡ଼କୁ ଠିକ୍ କରିବା ପରେ ଆପଣ ତାପରେ ଚୁଟି ଝଡ଼ିବା ସମସ୍ୟାକୁ ମଧ୍ୟ ଠିକ୍ କରିପାରିବେ। ପ୍ରତ୍ୟେକ ସମସ୍ୟାର ପ୍ରାୟୋରିଟି ହିସାବରେ ଆପଣ 2-2 ମାସ ଏଇ ଖାଦ୍ୟ ଗୁଡ଼ିକ କଣ୍ଟିନ୍ୟୁ କରିକି ତାକୁ ଠିକ୍ କରିପାରିବେ। ଇଏ ତ ଗଲା 5ଟି ଅଭ୍ୟାସ ଯାହାକୁ ସକାଳୁ ଆପଣମାନେ ସହଜରେ ଅବଲମ୍ବନ କରିକି ଗୋଟେ ବହୁତ ଭଲ ସୁସ୍ଥ ସରଳ ଜୀବନଯାପନ କରିପାରିବେ। ଯଦି ଭିଡିଓଟି ଦରକାରୀ ଲାଗିଛି ତାହେଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଏଇଟା ଉପଯୋଗୀ ହୋଇପାରେ। ପୁଣି ଦେଖା ହୋଇପାରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଶିକ୍ଷଣୀୟ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।